ଓଡ଼ିଶାରେ ଶାସନ ଗାଦିରେ ବସିଥିବା ବିଜେପି ରାଜ୍ୟରେ ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। କୃଷିମନ୍ତ୍ରୀ ବାରମ୍ବାର ତାଙ୍କ ବୟାନ ବଦଳାଉଥିବାରୁ ବିଭିନ୍ନ ସ୍ଥାନରେ ସରକାରୀ ଧାନ ମଣ୍ଡିରେ ଚାଷୀ ଆଜି ଧାନ ବିକ୍ରି କରିପାରୁନି। ହଜାର ହଜାର ମହିଳାମାନେ ନିଜର ହକ୍ ପାଇଁ ରାଜରାସ୍ତାରେ ବସି ଲୁହ ଗଡ଼ାଉଛନ୍ତି। ଏ ଚାଷୀ ଓ ମାଆମାନଙ୍କ ଲୁହରେ ମୋହନ ସରକାର ଭାସିଯିବ ବୋଲି ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱରଠାରେ ବିଜେଡିର 28ତମ ପ୍ରତିଷ୍ଠା ଦିବସରେ ଦଳର ନେତାମାନେ କହିଛନ୍ତି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମୃଦ୍ଧି ଉଦ୍ଦେଶ୍ୟରେ ଗଠିତ ବିଜୁ ଜନତା ଦଳ ଦୀର୍ଘ 27 ବର୍ଷ ଧରି ରାଜ୍ୟବାସୀଙ୍କୁ ସେବା ଯୋଗାଇ ଆସୁଛି। ଦଳ କ୍ଷମତାରେ ଥାଉ କି ନଥାଉ, ଲୋକଙ୍କ ସହିତ ରହିଛି, ରହିବ ବୋଲି ଏହି ପ୍ରତିଷ୍ଠା ଦିବସରେ ଯୋଗଦେଇ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ମତବ୍ୟକ୍ତ କରିଛନ୍ତି। ଭୋଟର ଯେଉଁ ଗଡ଼ବଡ଼ ହେଇଛି, ସେଇ ଗଡ଼ବଡ଼ରେ ସରକାର ଚାଲିଯାଇଛି ବୋଲି ଅନେକ ଲୋକ କହିଲେଣି। ତାର ପ୍ରମାଣ ମଧ୍ୟ ମିଳିଲାଣି। ତା ସେ କଥା ଛାଡ଼ିକି ମଧ୍ୟ ମିଛ କହିକିରି ସରକାର ଆସିଛନ୍ତି ଭାରତୀୟ ଜନତା ପାର୍ଟି। ସେ ସରକାରର ଶାସନ ଆପଣ ଦେଖିଛନ୍ତି, 6 ମାସରେ ଓଡ଼ିଶାର ଛଅ ଅବସ୍ଥା କରିସାରିଲେଣି। ଏଭଳି ଗୋଟେ ସଙ୍କଟ ସମୟରେ ଓଡ଼ିଶାକୁ ପୁଣି ଥରେ ନବୀନ ବାବୁଙ୍କ ନେତୃତ୍ୱର ଆବଶ୍ୟକତା ରହିଛି। ସେ କଥା ଲୋକେ ମର୍ମେ ମର୍ମେ ଅନୁଭବ କଲେଣି। ଓଡ଼ିଶାର 4.5 କୋଟି ଓଡ଼ିଆ ବର୍ତ୍ତମାନ ନବୀନ ବାବୁଙ୍କୁ ଝୁରୁଛନ୍ତି। ସେଇ ଦୃଷ୍ଟିରୁ ଯେଉଁଠି ବି ନବୀନ ବାବୁ ଯାଉଛନ୍ତି, ସମସ୍ତେ ତାଙ୍କୁ ତାଙ୍କ ପଛରେ ତାଙ୍କୁ ଝୁରୁଛନ୍ତି। ତାଙ୍କ ଆଉ ଥରେ ତାଙ୍କର ସରକାର ଫେରିଆସୁ ବୋଲି, ତାଙ୍କର ନେତୃତ୍ୱ ଫେରିଆସୁ ବୋଲି ଚାହୁଁଛନ୍ତି ସେଇ କଥା। ବିଧାୟକ ଶ୍ରୀ ଦାସଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତରୁ ନେତା ଓ ହଜାର କର୍ମୀମାନେ ବାବା ଚନ୍ଦନେଶ୍ୱର ମହାଦେବଙ୍କ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ସଭା ମଞ୍ଚ ନିକଟରେ ପହଞ୍ଚିଥିଲେ। ବ୍ଲକ ବିଜେଡି ସଭାପତି ରମାକାନ୍ତ କରଣଙ୍କ ସଭାପତିତ୍ୱରେ ବିଧାୟକ ଶ୍ରୀ ଦାସଙ୍କ ସମେତ ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଉପାଧ୍ୟକ୍ଷା ମୀନାରାଣୀ ସାସମଲ, ବିଜେଡି ଜିଲ୍ଲା ଉପସଭାପତି ତପନ କୁମାର ପଣ୍ଡା, ପୂର୍ବତନ ଅଧ୍ୟକ୍ଷ ଗଣପତି ଗିରି, 32 ନମ୍ବର ଜିଲ୍ଲା ପରିଷଦ ସଭ୍ୟା କବିତା ମହାନ୍ତି, 35 ଜିଲ୍ଲା ପରିଷଦ ସଭ୍ୟା ପ୍ରତିମା ଚାନ୍ଦ, 34 ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ମହାନ୍ତି, 32 ଜିଲ୍ଲା ପରିଷଦ ସଭ୍ୟା ଦମୟନ୍ତ ସାହୁ, 31 ନମ୍ବର ଜିଲ୍ଲା ପରିଷଦ ସଭ୍ୟା କବିତା ମହାନ୍ତି, ବ୍ଲକ ବିଜେଡିର ସାଧାରଣ ସମ୍ପାଦକ ହେମନ୍ତ ବେହେରା, ରାଜକିଶୋର ଜେନା, ନଗେନ୍ଦ୍ର ପାତ୍ର, ଯୁବନେତା ତାପସ ଦାସ ମହାପାତ୍ର, ପ୍ରଦୀପ ବେହେରା, ରାମକୃଷ୍ଣ ପାତ୍ର, ସୁଶାନ୍ତ ନାୟକ ପ୍ରମୁଖ ଯୋଗଦେଇ ବିଜେପି ସରକାର ଉପରେ ବର୍ଷିଥିଲେ। ଓଡ଼ିଶାବାସୀଙ୍କ ପାଇଁ ବିଜେଡି ସବୁବେଳେ ଲଢ଼େଇ ଜାରି ରଖିବ ବୋଲି କୁହାଯାଇଛି। ଦଳୀୟ କର୍ମୀଙ୍କୁ ଆଜିର ଦିନରେ ଶପଥ ନେଇ ଲୋକଙ୍କ ସେବା ଜାରି ରଖିବାକୁ ଆହ୍ୱାନ ଦିଆଯାଇଥିଲା। ଶେଷରେ ବୁଦ୍ଧଦେବ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଯେ ନବୀନ ପଟ୍ଟନାୟକ କିଭଳି ପ୍ରକାର ଭଲ ଲୋକ ଏବଂ ସିଏ ଜଣେ ରାଜନେତା ନଥିଲେ, ସେ ଜଣେ ଜନନାୟକ ଥିଲେ। ଲୋକଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ତେଣୁ ଆଜି ମଧ୍ୟ ଏଠି ସମସ୍ତେ ଅନୁଭବ କଲେ ଏବଂ ସମସ୍ତେ ସଂକଳ୍ପ ନେଲେ ଯେ ଆଗାମୀ ଦିନରେ ଓଡ଼ିଶାକୁ ପୁଣି ନବୀନ ପଟ୍ଟନାୟକ ସରକାର କେମିତି ଫେରିବ, ନବୀନ ପଟ୍ଟନାୟକ ପୁଣି ଓଡ଼ିଶାର ନେତୃତ୍ୱ ନେବେ, ଏହି ସଂକଳ୍ପ ସମସ୍ତଙ୍କ ପାଖରେ ଆମେ ରଖିଲୁ ଏବଂ ଲୋକ ମଧ୍ୟ ତାହାକୁ ହୃଦବୋଧ କଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଟିଭି ଓଡ଼ିଆ।